ଥରେ ଜଣେ ସମ୍ରାଟଙ୍କ ମନ୍ତ୍ରୀ ମରିଗଲେ। ମନ୍ତ୍ରୀ ବହୁତ ବୁଦ୍ଧିମାନ ଥିଲେ, କିନ୍ତୁ ଅଚାନକ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ନୂଆ ମନ୍ତ୍ରୀ ଖୋଜା ଆରମ୍ଭ କରାଗଲା। ସାମ୍ରାଜ୍ୟ ବହୁତ ବଡ଼ ଥିଲା, ସେଥିପାଇଁ ତାକୁ ସମ୍ଭାଳିବାକୁ ଜଣେ ବୁଦ୍ଧିମାନ ଏବଂ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିର ଆବଶ୍ୟକତା ଥିଲା। ସାରା ରାଜ୍ୟ ବୁଦ୍ଧିମାନ ଏବଂ ସମଜଦାର ବ୍ୟକ୍ତି ଖୋଜା ଆରମ୍ଭ ହେଲା। ସେଥିପାଇଁ ରାଜ୍ୟରେ ବିଭିନ୍ନ ପ୍ରକାର ପରୀକ୍ଷା ଆୟୋଜନ କରାଗଲା ଏବଂ ରାଜ୍ୟରୁ ଅନେକ ବୁଦ୍ଧିମାନ ଏବଂ ବିଚାରଶୀଳ ବ୍ୟକ୍ତିକୁ ବଛାଗଲା ଏବଂ ଆହୁରି କଠିନରୁ କଠିନ ପରୀକ୍ଷା ମଧ୍ୟ ନିଆଗଲା। ଶେଷରେ ବଛା ଯାଇଥିବା ତିନି ଜଣ ବ୍ୟକ୍ତିଙ୍କୁ ରାଜଧାନୀକୁ ଅଣାଗଲା, କାହିଁକି ନା ସମ୍ରାଟ ତାଙ୍କର ଅନ୍ତିମ ପରୀକ୍ଷା ନେବାର ଥିଲା। ସେ ତିନି ଜଣଙ୍କୁ ରାଜମହଲର ଗୋଟେ କୋଠରୀରେ ରଖାଗଲା ଏବଂ ସମ୍ରାଟ ଘୋଷଣା କଲେ ଯେ କାଲି ଏମାନଙ୍କର ଅନ୍ତିମ ପରୀକ୍ଷା ନିଆଯିବ ଏବଂ ଯିଏ ବି ଉତ୍ତୀର୍ଣ୍ଣ ହେବ, ତାକୁ ରାଜ୍ୟର ମନ୍ତ୍ରୀ ଘୋଷଣା କରାଯିବ। କିନ୍ତୁ ସନ୍ଧ୍ୟାବେଳକୁ ସାରା ରାଜ୍ୟରେ ଗୁଜବ ଉଠିଲା ଯେ ସମ୍ରାଟ କାଲି କେଉଁ ପରୀକ୍ଷା ନେବାକୁ ଚିନ୍ତା କରିଛନ୍ତି। ନଗର ସାରା ଏହି ଚର୍ଚ୍ଚା ହେବାକୁ ଲାଗିଲା। ସମ୍ରାଟ ଗୋଟେ ଅଜବ ପରୀକ୍ଷା ନେବାକୁ ଚାହୁଁଥିଲେ। କାଲି ସକାଳେ ସେ ତିନି ଜଣଙ୍କୁ ଗୋଟେ କକ୍ଷରେ ବନ୍ଦ କରାଯିବ ଏବଂ ସେ କକ୍ଷର ଦ୍ୱାରରେ ଗୋଟେ ବଡ଼ ତାଲା ଲଗାଯିବ। ସେ ତାଲାଟିକୁ ରାଜ୍ୟର ଗଣିତଜ୍ଞ, କାରିଗର ଏବଂ ଇଞ୍ଜିନିୟରମାନେ ତିଆରି କରିଥିଲେ। ସେ ତାଲାରେ କୌଣସି ଚାବି ଲାଗୁନଥିଲା। ତାଲା ଉପରେ କେବଳ ଗଣିତର କିଛି ଅଙ୍କ ଲେଖା ଥିଲା ଏବଂ ସେହି ଅଙ୍କରେ ଗୋଟେ ରହସ୍ୟ ଲୁଚିଥିଲା। ଯିଏ ସେହି ରହସ୍ୟର ସମାଧାନ ଜାଣିପାରିବ, ସେ ତାଲାଟିକୁ ଖୋଲିପାରିବ। ଧୀରେ ଧୀରେ ଏକଥା ସେ ତିନି ଜଣଙ୍କ କାନରେ ପଡ଼ିଲା ଯେ ତାଙ୍କୁ ଗୋଟେ କକ୍ଷରେ ବନ୍ଦ କରାଯିବ ଏବଂ ବାହାରେ ତାଲା ଲଗାଯିବ, ଯାହାର କୌଣସି ଚାବି ନାହିଁ। ଚାବିରେ କେବଳ କିଛି ଅଙ୍କ ଲେଖାଯାଇଛି, ଯେଉଁଥିରେ ଗୋଟେ ରହସ୍ୟ ଅଛି। ତିନି ଜଣଙ୍କ ଭିତରୁ ଯିଏ ସେହି ଅଙ୍କର ରହସ୍ୟକୁ ଜାଣିପାରିବ ଏବଂ ତା'ର ସମାଧାନ କରିପାରିବ ଏବଂ ପ୍ରଥମେ କବାଟ ଖୋଲି ବାହାରକୁ ଆସିବ, ତାକୁ ମନ୍ତ୍ରୀ କରିଦିଆଯିବ। ଏକଥା ଶୁଣିବା କ୍ଷଣି ସେ ତିନି ଜଣଙ୍କ ଭିତରୁ ଦୁଇ ଜଣ ଆଗରେ ବଜାରକୁ ଦୌଡ଼ିଲେ ଏବଂ ତାଲା ସମ୍ବନ୍ଧୀୟ ଗଣିତ ବିଷୟରେ ଯାହା ବହି ମିଳିଲା, ତାକୁ ସବୁ ନେଇ ଆସିଲେ ଏବଂ ତାକୁ ଅଧ୍ୟୟନ କରିବାକୁ ଲାଗିଲେ। କିନ୍ତୁ ତୃତୀୟ ବ୍ୟକ୍ତି ଜଣକ ଅଲଗା ଥିଲା। ସେ କେଉଁଠାକୁ ଗଲା ନାହିଁ କି କୌଣସି ବହି ଆଣିଲା ନାହିଁ ଏବଂ ରାତି ହେବା କ୍ଷଣି ଘୋଡ଼ି ହୋଇ ଶୋଇପଡ଼ିଲା। ଅନ୍ୟ ଦୁଇ ଜଣ ଭାବିଲେ ଯେ ସିଏ ଭୟରେ ପରୀକ୍ଷାରେ ଭାଗ ନ ନେବାକୁ ନିର୍ଣ୍ଣୟ କରିନେଇଛି କିମ୍ବା ଯେଉଁ ଗୁଜବ ଶୁଣାଯାଉଛି, ସେଥିରେ ତାର ଭରସା ନାହିଁ। ତଥାପି ସେମାନେ ସୁଯୋଗକୁ ହାତଛଡ଼ା କରିବାକୁ ଚାହିଁଲେ ନାହିଁ, କାହିଁକି ନା ଏଭଳି ମୌକା ଜୀବନରେ ଥରେ ମିଳିଥାଏ। ତେଣୁ ରାତି ସାରା ବହି ପଢ଼ିଲେ। ତାଲାର ବିଜ୍ଞାନ ସମ୍ବନ୍ଧରେ ଯାହା ମିଳିଲା, ତାକୁ ସବୁ ପଢ଼ିଦେଲେ। ସକାଳ ହେଲା। ସେ ତୃତୀୟ ବ୍ୟକ୍ତି ନିଦରୁ ଉଠିଲା ଏବଂ ସେ ତିନି ଜଣଙ୍କୁ ସମ୍ରାଟଙ୍କ ପାଖକୁ ନିଆଗଲା। ସେହି ସମୟରେ ଜାଣିପାରିଲେ ଯେ ଉଠିଥିବା ଗୁଜବଟି ଠିକ୍ ଥିଲା। ସେ ତିନି ଜଣଙ୍କୁ ଗୋଟେ ବଡ଼ କକ୍ଷରେ ବନ୍ଦ କରାଗଲା। ତା ବାହାରେ ଗୋଟେ ତାଲା ଲଗାଇ ଦିଆଗଲା। ଗଣିତର କିଛି ଅଙ୍କ ତାଲା ଉପରେ ଖୋଦିତ ହୋଇଥିଲା। ସମ୍ରାଟ କହିଲେ, "ତୁମ ତିନି ଜଣଙ୍କ ଭିତରୁ ଯିଏ ଏହି ଅଙ୍କର ସମାଧାନ କରିଦେବ, ସେ ଏହି ଦ୍ୱାର ଖୋଲିପାରିବ ଏବଂ ଯିଏ ଦ୍ୱାର ଖୋଲି ମୋ ପାଖକୁ ପ୍ରଥମେ ଆସିବ, ମୁଁ ତାକୁ ମୋର ମନ୍ତ୍ରୀ କରିବି। ମୁଁ ତୁମକୁ ବାହାରେ ଅପେକ୍ଷା କରିଛି।" ଏତିକି କହି ସମ୍ରାଟ ସେଠୁ ଚାଲିଗଲେ। ସେଇ ଦୁଇ ଜଣ, ଯିଏ ରାତି ସାରା ବହି ପଢ଼ିଥିଲେ, ନିଜ ଲୁଗାରେ କିଛି ବହି ଲୁଚେଇ ନେଇ ଆସିଥିଲେ। ଦ୍ୱାର ବନ୍ଦ ହେବା କ୍ଷଣି ସେମାନେ ସେ ବହି କାଢ଼ିଲେ ଏବଂ ତାଲା ଉପରେ ଥିବା ଅଙ୍କକୁ ଗୋଟେ କାଗଜରେ ଲେଖି ତାର ସମାଧାନ ଖୋଜିବା ଆରମ୍ଭ କରିଦେଲେ। କିନ୍ତୁ ସେ ତୃତୀୟ ବ୍ୟକ୍ତିଟି କିଛି ବି କଲା ନାହିଁ। ସେ ନିଜ ଆଖି ବନ୍ଦ କରି କକ୍ଷର ଗୋଟେ କୋଣରେ ଶାନ୍ତିରେ ବସି ପଡ଼ିଲା। ତାକୁ ବସିଥିବାର ଦେଖି ସେ ଦୁଇ ଜଣ ହସିଲେ ଏବଂ ଦମ୍ଭରେ କହିଲେ, "କ'ଣ ହେଲା ଭାଇ, ହାର ମାନିନେଲ? କିଛି କଲେ ସିନା କିଛି ପାଇବ।" ତାଙ୍କୁ ଲାଗିଲା ଯେମିତି ସେ ହାର ମାନି ନେଇଛି, ଡରିଯାଇଛି ଏବଂ ଆଉ ଚେଷ୍ଟା କରିବାକୁ ଚାହୁଁନାହିଁ। କିନ୍ତୁ ସେ ବ୍ୟକ୍ତିର ମନ ବହୁତ ଶାନ୍ତ ଥିଲା। ତା ଆଖିରୁ ସ୍ଥିରତା ଝଲସୁଥିଲା। ସେ ଚିନ୍ତିତ ଦେଖାଯାଉନଥିଲା। ସେ ସେମିତି ବସି ରହିଲା। ହଠାତ୍ ତା ମନକୁ କିଛି ଅନୁଭବ ହେଲା। ସେ ଉଠିକି ଦ୍ୱାର ପାଖକୁ ଆସିଲା ଏବଂ ଧୀରେ କରି ଧକ୍କା ଦେଲା। ଆରେ, ଏ କ'ଣ ହେଲା? ଦ୍ୱାର ଖୋଲିଗଲା। ସେ କକ୍ଷରୁ ବାହାରକୁ ଚାଲିଗଲା। କିନ୍ତୁ ସେ ଦୁଇ ଜଣ ନିଜ ବହିରେ ଏମିତି ହଜି ଯାଇଥିଲେ ଯେ ତାଙ୍କୁ ଜଣା ନଥିଲା କି ତୃତୀୟ ଜଣକ ବାହାରକୁ ଯାଇସାରିଛି। ସେମାନେ ସେତେବେଳେ ଜାଣିଲେ, ଯେତେବେଳେ ସମ୍ରାଟ ନିଜେ ସେଇ ବ୍ୟକ୍ତିକୁ ଧରି କକ୍ଷକୁ ଆସିଲେ ଏବଂ କହିଲେ, "ବନ୍ଦ କର ଏଇ ବହି ପଢ଼ିବା। ଯିଏ ବାହାରିବାର ଥିଲା, ସେ କେତେବେଳୁ ବାହାରି ସାରିଲାଣି।" ଏକଥା ଦେଖି ସେ ଦୁଇ ଜଣ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ, "ତୁମେ ବାହାରକୁ କେମିତି ଗଲ?" ସମ୍ରାଟ କହିଲେ, "ଅସଲରେ ତାଲା ଲଗାଯାଇ ନଥିଲା, କାହିଁକି ନା ବନ୍ଦ ତାଲାକୁ ତ ଖୋଲା ଯାଇପାରେ, କିନ୍ତୁ ଯେଉଁ ତାଲା ଲଗା ହିଁ ଯାଇନାହିଁ, ତାକୁ କେମିତି ଖୋଲିବ? ଏ ଲୋକ ତୁମ ଦୁଇ ଜଣଙ୍କଠୁ ଅଧିକ ବୁଦ୍ଧିମାନ, କାହିଁକି ନା ସେ ତା'ର ସମଜଦାରୀର ପ୍ରଥମ ପରିଚୟ ଦେଇଛି। ତାଲାରେ ଥିବା ଅଙ୍କର ସମାଧାନ କରିବା ପୂର୍ବରୁ ସେ ଏକଥା ଜାଣିବାକୁ ଚେଷ୍ଟା କଲା ଯେ ବାସ୍ତବରେ ତାଲା ଲାଗିଛି ନା ନାହିଁ। ସେଇ ଲୋକ ଅସଲରେ ଅଧିକ ସମଜଦାର, ଯିଏ କୌଣସି ସମସ୍ୟାକୁ ସମାଧାନ କରିବା ପୂର୍ବରୁ ଏକଥା ଦେଖେ ଯେ ସିଏ ଯେଉଁ ସମସ୍ୟାକୁ ସମାଧାନ କରିବାକୁ ଯାଉଛି, ବାସ୍ତବରେ ସେଇଟା ସମସ୍ୟା ନା ନୁହେଁ। ତେଣୁ ଏ ଲୋକ ଆମ ରାଜ୍ୟର ସବୁଠୁ ସମଜଦାର ଲୋକ। ମୁଁ ତାଙ୍କୁ ମୋର ମନ୍ତ୍ରୀ ଭାବରେ ନିଯୁକ୍ତ କରୁଛି।" ତାହେଲେ ଫ୍ରେଣ୍ଡସ୍, ଏଇ କାହାଣୀରୁ ଶିଖିବା କଥା ଏଇଆ ଯେ ଯେତେବେଳେ ଆମକୁ ଲାଗେ ଯେ ଆମ ସାମ୍ନାରେ କୌଣସି ଗୋଟେ ସମସ୍ୟା ଅଛି, ସେତେବେଳେ ବ୍ୟସ୍ତ ବିବ୍ରତ, ଭୟଭୀତ ହୋଇ ସମସ୍ୟାର ସମାଧାନ ଖୋଜିବା ପରିବର୍ତ୍ତେ ଆମେ ଶାନ୍ତ ଚିତ୍ତରେ ଏକଥା ଚିନ୍ତା କରିବା ଉଚିତ ଯେ ଯାହାକୁ ମୁଁ ସମସ୍ୟା ବୋଲି ଭାବୁଛି, ସେଇଟା ଅସଲରେ ସମସ୍ୟା ନା ନୁହେଁ, ଅଥବା ଅସଲ ସମସ୍ୟା ଆଉ କିଛି ଅଛି, ଯାହା ମୋତେ ଦେଖାଯାଉ ନାହିଁ।